ପିଲାମାନେ ଆଜି ଆସେ ପଢ଼ିବା ଓଡ଼ିଆ ବ୍ୟାକରଣରେ ସମାସ। ଓଡ଼ିଆ ବ୍ୟାକରଣରେ ସମାସ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହି ଭିଡ଼ିଓରେ ସମାସର ପ୍ରଥମ ଭାଗ ବିଷୟରେ ଆଲୋଚନା କରାଯାଇଛି। ବ୍ୟାକରଣରେ ସାଙ୍କେତିକ ଧ୍ୱନିମାନଙ୍କର ଯୋଗ ଦ୍ୱାରା ବା ଶବ୍ଦର ସାମାନ୍ୟ ବିକୃତି ଦ୍ୱାରା ଅର୍ଥ ପରିବର୍ତ୍ତନ କରିବାର ରୀତି ନିହିତ ରହିଛି। ଏହି ସାଙ୍କେତିକ ଧ୍ୱନିମାନଙ୍କ ଦ୍ୱାରା ଗୋଟିଏ ଶବ୍ଦ ସହିତ ଅନ୍ୟ ଶବ୍ଦର ସମ୍ପର୍କ ସ୍ଥିର ଭାବରେ ନିର୍ଦ୍ଦିଷ୍ଟ ହୋଇଥାଏ। ଯଥା ଆମେ ଯଦି କହୁଛୁ ରାମ ବହି ଦାମ କଲମ, ତେବେ କିଛି ମାତ୍ରାରେ ଶବ୍ଦର ଅବସ୍ଥାନ ଦ୍ୱାରା ଏହାର ସମ୍ବନ୍ଧ ନିର୍ଣ୍ଣିତ ହେଉଛି, କିନ୍ତୁ ଏହା ସୁସ୍ପଷ୍ଟ ଶବ୍ଦ ନୁହେଁ। ତେଣୁ ରାମର ବହି ଏହା କହିବା ଦ୍ୱାରା ରାମ ସହିତ ବହିର ସମ୍ବନ୍ଧ ସ୍ଥିର ଭାବରେ ପ୍ରକାଶିତ ହେଉଛି। ସେହିପରି ଦାମର କଲମ କହିଲେ ଏହା ଦାମର କଲମ ଭାବେ ବୁଝାଯାଉଛି, ଦାମ କଲମ ଏକ ଅନ୍ୟ ଅର୍ଥ ଭାବେ ସୂଚିତ ହେଉଛି। ଏହି ଉଭୟ ପ୍ରକାର ବ୍ୟବହାର ଦ୍ୱାରା ଏକ ଅର୍ଥ ପ୍ରକାଶିତ ହେଉଛି ଏବଂ ଶବ୍ଦର ଅବସ୍ଥାନ ବିଷୟରେ ଆଉ କୌଣସି ନିର୍ଦ୍ଦେଶ ପ୍ରୟୋଜନ ହେଉନାହିଁ। ର ଏକ ବ୍ୟାକରଣଗତ ସଙ୍କେତ, ରୁ ର ଇତ୍ୟାଦି ସବୁ ବ୍ୟାକରଣଗତ ସଙ୍କେତ। ତେଣୁ ବ୍ୟାକରଣରେ ପ୍ରତ୍ୟୟ, ବିଭକ୍ତି, ଉପପଦ, ଉପସର୍ଗ, ସମାସ ପ୍ରଭୃତି ଏହିପରି ଶବ୍ଦମାନଙ୍କର ସମ୍ପର୍କ ନିର୍ଦ୍ଦେଶ ହୁଏ ଏବଂ ଭାଷାର ବ୍ୟବହାର ସମୟରେ ଆମମାନଙ୍କୁ ଏସବୁ ପ୍ରତି ନିତ୍ୟାନ୍ତ ଧ୍ୟାନ ଦେବାକୁ ପଡ଼େ। ତେଣୁ ଆଜି ପିଲାମାନେ ଆସ ଦେଖିବା ବିଭିନ୍ନ ପ୍ରକାର ସମାସ ଏବଂ ସମାସର ବ୍ୟବହାର ଏବଂ ସ୍ଥଳ ବିଶେଷରେ ସମାସର ପଦ ପରିବର୍ତ୍ତନ ଇତ୍ୟାଦି ଇତ୍ୟାଦି। ନିମ୍ନଲିଖିତ ଧାଡ଼ିଗୁଡ଼ିକ ଦେଖ। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ, ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି, ସୁନା ହାରଟି ଝିଅକୁ ଭାରି ମାନୁଛି। ଶୋକରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ, ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି, ଚକ୍ରପାଣି ମାନେ ଶ୍ରୀକୃଷ୍ଣ। ତେବେ ଆସ ଏହି ବାକ୍ୟଗୁଡ଼ିକ ଆଲୋଚନା କରିବା। ଲକ୍ଷ୍ୟ କର, କ ଓ ଖ ବାକ୍ୟର ଅର୍ଥ ସମାନ। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ, ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ସେହିପରି ଗ ଓ ଘ, ଉ ଓ ଚ, ଛ ଓ ଜ ଆଦି ବାକ୍ୟର ଅର୍ଥ ମଧ୍ୟ ସମାନ। କ ବାକ୍ୟରେ ଥିବା ପୁତ୍ର ନିମିତ୍ତ ଶୋକ ମିଶିଯାଇ ଖ ବାକ୍ୟରେ ପୁତ୍ର ଶୋକରେ ପରିଣତ ହୋଇଛି। ଗ ବାକ୍ୟରେ ସୁନାରେ ତିଆରି ହାର ପଦଗୁଡ଼ିକ ମିଶିଯାଇ ଘ ବାକ୍ୟରେ ସୁନା ହାରରେ ପରିଣତ ହୋଇଛି। ଉ ବାକ୍ୟରେ ଶୋକରୂପ ଅଗ୍ନି ସେହିପରି ଶୋକାଗ୍ନିରେ ପରିଣତ ହୋଇଛି। ଏବଂ ଚକ୍ର ଅଛି ପାଣିରେ ଯାହାର, ତାହା ଜ ବାକ୍ୟରେ ଚକ୍ର ପାଣିରେ ପରିଣତ ହୋଇଛି। ଆମେ ଦେଖିଲେ ଯେ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଦେଇ ଏହା ଏକ ପଦ ହୋଇପାରୁଛି, ଫଳରେ ବାକ୍ୟ ଛୋଟ ହୋଇପାରୁଛି ଏବଂ ଶ୍ରୁତି ମଧୁର ମଧ୍ୟ ହୋଇପାରୁଛି। ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଏ ବାକ୍ୟଟି ଅଧିକ ଶ୍ରୁତି ମଧୁର ନା ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି? ଏ ବାକ୍ୟଟି ଶ୍ରୁତି ମଧୁର, ନିହାତି ଜ ବାକ୍ୟଟି ଶ୍ରୁତି ମଧୁର ବା ପରବର୍ତ୍ତୀ ବାକ୍ୟଟି। ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ସମାସ କୁହାଯାଏ। ତେଣୁ ସମାସ କ'ଣ? ସମାସ ହେଲା ପରସ୍ପର ସମ୍ବନ୍ଧ ଥାଇ ଦୁଇ ବା ତତ୍ତ୍ୱାଧିକ ପଦକୁ ଏକ ପଦରେ ପରିଣତ କରାଗଲେ ତାହା ହେଉଛି ସମାସ। ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦଗୁଡ଼ିକ ହେଲେ ସମସ୍ତ ପଦ, ପୂର୍ବ ପଦ, ପରପଦ, ଉତ୍ତର ପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ। ତେବେ ଆସ ଏହି ବିଭିନ୍ନ ପ୍ରକାର ପଦଗୁଡ଼ିକ କ'ଣ ଏହା ଦେଖିବା। ସମସ୍ତ ପଦ ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ଅନ୍ୟ ଉପାୟରେ ଆମେ ଏହା ମଧ୍ୟ କହିପାରିବା, ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ଯେପରି ସିଂହ ଚିହ୍ନିତ ଆସନ ସିଂହାସନ, ଏଠାରେ ସିଂହାସନ ହେଉଛି ସମସ୍ତ ପଦ, ସିଂହ ହେଉଛି ପୂର୍ବ ପଦ, ଆସନ ହେଉଛି ପରପଦ ବା ଉତ୍ତର ପଦ। ସମସ୍ୟମାନ ପଦ କ'ଣ? ସମସ୍ୟମାନ ପଦ ହେଲା ସିଂହାସନ ଶବ୍ଦରେ ସିଂହ ଗୋଟିଏ ସମସ୍ୟମାନ ପଦ ଓ ଆସନ ଆଉ ଏକ ସମସ୍ୟମାନ ପଦ। ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦଗୁଡ଼ିକୁ ଗୋଟିଏ ଗୋଟିଏ ସମସ୍ୟମାନ ପଦ କୁହାଯାଏ।
ଯେପରି ସିଂହ ଆସନ, ସିଂହ ଏକ ପଦ ସମସ୍ୟମାନ ପଦ, ଆସନ ମଧ୍ୟ ଏକ ସମସ୍ୟମାନ ପଦ, ଏବଂ ସିଂହାସନ ହେଲା ସମସ୍ତ ପଦ। ବିଗ୍ରହ ବାକ୍ୟ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ମଧ୍ୟ କୁହାଯାଏ। ତେଣୁ ସମାସର ପ୍ରକାରଭେଦ କ'ଣ? ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଓ ଅବ୍ୟୟଭାବ ସମାସ। ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦ ଅର୍ଥରେ ପ୍ରାଧାନ୍ୟ ରହୁଥିବାରୁ ଏ ଦୁଇଟି ଉତ୍ତର ପଦ ପ୍ରଧାନ, ଦ୍ୱିଗୁ ଓ ଅବ୍ୟୟଭାବ ହେଉଛନ୍ତି ପୂର୍ବ ପଦ ପ୍ରଧାନ, ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ପ୍ରଧାନ ବା ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ରହିଛି, ବହୁବ୍ରୀହି ସମାସ ହେଉଛି ସ୍ୱତନ୍ତ୍ର ଅର୍ଥ ପ୍ରଧାନ, ମାନେ ଏହି ବହୁବ୍ରୀହି ସମାସରେ କୌଣସି ସମସ୍ୟାମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆଯାଇନଥାଏ କିନ୍ତୁ ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଏହାକୁ ଅନ୍ୟ ଅର୍ଥ ପ୍ରଧାନ ବା ସ୍ୱତନ୍ତ୍ର ଅର୍ଥ ପ୍ରଧାନ କୁହାଯାଏ। ତେବେ ଆସ ଆଜି ପ୍ରଥମ ସମାସଟି ଦେଖିବା, ତତ୍ପୁରୁଷ ସମାସ। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦ ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ବୁଝିବାକୁ ଟିକେ କଷ୍ଟ ହେବ କିନ୍ତୁ ଆମେ ଏହାର ଉଦାହରଣ ଦେଖିଲେ ଅତ୍ୟନ୍ତ ସହଜ ହୋଇଯିବ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ, ଯଥା ଦ୍ୱିତୀୟ ତତ୍ପୁରୁଷରେ କିପରି ହେଉଛି ଗୃହକୁ ଆଗତ ଗୃହାଗତ, ଧନକୁ ପ୍ରାପ୍ତ ଧନପ୍ରାପ୍ତ, ଘରକୁ ମୁହାଁ ଘର ମୁହାଁ, ସାହାଯ୍ୟକୁ ପ୍ରାପ୍ତ ସାହାଯ୍ୟ ପ୍ରାପ୍ତ। ସେହିପରି ଚରଣକୁ ଆଶ୍ରିତ ଚରଣାଶ୍ରିତ ହେବ, ମାଛ ଧରା ମାଛକୁ ଧରା, ଦୁଧ ଖିଆ ଦୁଧକୁ ଖିଆ, ଦୁଃଖ ପ୍ରାପ୍ତ ଦୁଃଖକୁ ପ୍ରାପ୍ତ ଆଦି ସମାସ ଗଢ଼ାଯାଇପାରିବ। ବ୍ୟାପ୍ତି ଓ କାଳ ଅର୍ଥର ମଧ୍ୟ ତୃତୀୟ ତତ୍ପୁରୁଷ ରୂପ ଦେଖିବାକୁ ମିଳେ, ଯଥା ଚିରକାଳକୁ ବ୍ୟାପୀ ଦୁଃଖ ଚିର ଦୁଃଖ, କ୍ଷଣ କାଳକୁ ବ୍ୟାପୀ ସ୍ଥାୟୀ କ୍ଷଣ ସ୍ଥାୟୀ ଇତ୍ୟାଦି। ଏଠାରେ ପୂର୍ବ ପଦରେ ଥିବା ଦ୍ୱିତୀୟ ଭକ୍ତିର ଚିହ୍ନ ବିଭକ୍ତିର ଚିହ୍ନକୁ କୁ କୁ ମାନକୁ ଇତ୍ୟାଦି ସମସ୍ତ ପଦରେ ଲୁପ୍ତ ହୁଏ, ତେଣୁ ଏହା ହେଲା ଦ୍ୱିତୀୟ ତତ୍ପୁରୁଷ। ତେଣୁ ପିଲାମାନେ ଏଠାରେ ମନେ ରଖ, କୁ କୁ ମାନଙ୍କୁ ଏହି ଚିହ୍ନରେ ଯଦି ଲୋପ ହେଲା ସମାସ ପଦ, ତେବେ ଏହା ଦ୍ୱିତୀୟ ତତ୍ପୁରୁଷ ସମାସ ହେବ। ତ ଦେଖି ତୃତୀୟ ତତ୍ପୁରୁଷ ସମାସ, ତୃତୀୟା ତତ୍ପୁରୁଷ ସମାସ, ଏହାର ମୁଖ୍ୟ ଶବ୍ଦ ହେଲା ରେ ଦ୍ୱାରା ମାନଙ୍କ ଦ୍ୱାରା। ଏଇ ଏଇ ପଦଟି ମନେ ରଖ, ରେ ଦ୍ୱାରା ମାନଙ୍କ ଦ୍ୱାରା ହେଲା ତୃତୀୟ ତତ୍ପୁରୁଷ। ତେଣୁ ଏହାର ଉଦାହରଣ କିପରି, ଯେପରି ସ୍ୱର ଦ୍ୱାରା ଆହତ ସ୍ୱର ଆହତ, ବିଦ୍ୟାରେ ହୀନ ବିଦ୍ୟାହୀନ, ମାଙ୍କଡ଼ ଦ୍ୱାରା ଖିଆ ମାଙ୍କଡ଼ ଖିଆ, ସେପରି ଅଗ୍ନି ଦ୍ୱାରା ଦଗ୍ଧ ଅଗ୍ନିଦଗ୍ଧ, ଜଳ ଦ୍ୱାରା ଶୂନ୍ୟ ଜଳ ଶୂନ୍ୟ, ମନ ଦ୍ୱାରା ଗଢ଼ା ମନ ଗଢ଼ା ବା ମନରେ ଗଢ଼ା ମନ ଗଢ଼ା, ହାତରେ କଟା ବା ହାତ ଦ୍ୱାରା କଟା ହାତ କଟା, ତନ୍ତରେ ବୁଣା ତନ୍ତ ବୁଣା, ଶୋକ ଦ୍ୱାରା ଆକୁଳ ଶୋକାକୁଳ, ଭଗାରୀ ଦ୍ୱାରା ହସା ଭଗାରୀ ହସା, କାଳିଦାସଙ୍କ ଦ୍ୱାରା ରଚିତ କାଳିଦାସ ରଚିତ ଆଦି ସମାସ ଗଢ଼ାଯାଇପାରିବ। ଏଠାରେ ଏହି ଚିହ୍ନ ଯାହା ମୁଁ ପୂର୍ବରୁ କହିଲି ରେ ଦ୍ୱାରା ମାନଙ୍କ ଦ୍ୱାରା ଆଦି ସମସ୍ତ ପଦରେ ଲୁପ୍ତ ହୁଏ। ଆସ ଦେଖିବା ଚତୁର୍ଥୀ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷରେ ଏହାର ଚିହ୍ନ ହେଉଛି ନିମିତ୍ତ କୁ ବା ନିମିତ୍ତ, ଯଥା ପୁତ୍ର ନିମିତ୍ତ ଶୋକ ପୁତ୍ର ଶୋକ, ରଙ୍ଗ ନିମିତ୍ତ ମଞ୍ଚ ରଙ୍ଗମଞ୍ଚ, ଦେବଙ୍କୁ ଅର୍ପିତ ଦେବାର୍ପିତ, ସେପରି ଧର୍ମ ନିମିତ୍ତ ପତ୍ନୀ ଧର୍ମ ପତ୍ନୀ, ଛତା କନା ପିଇବା ପାଣି ପିଇବା ନିମିତ୍ତ ପାଣି ପିଇବା ପାଣି, ମନ ରୁଚା ଆଦି ସମାସ ଗଢ଼ାଯାଇପାରେ। ଏଠାରେ ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଚିହ୍ନ ସମସ୍ତ ପଦରେ ଲୁପ୍ତ ହେଉଛି। ଆସ ଏବେ ଦେଖିବା ପଞ୍ଚମୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷରେ ରୁ ଶବ୍ଦର ମାନ୍ୟତା ରହୁଛି, ଯେପରି ବୃକ୍ଷରୁ ପତିତ ବୃକ୍ଷପତିତ, ବିଦେଶରୁ ଆଗତ ବିଦେଶାଗତ, ସେହିପରି ଆମେ ଗଢ଼ିପାରିବା କୋଠରୁ ଖଣ୍ଡିଆ ଗୋଠ ଖଣ୍ଡିଆ, ଧର୍ମରୁ ଛଡ଼ା ଧର୍ମ ଛଡ଼ା, ରୋଗମୁକ୍ତ ଗଛ ତୋଳା ଜନ୍ମାନ୍ଧ ଇତ୍ୟାଦି। ଏଠାରେ ପୂର୍ବ ପଦରେ ଥିବା ପଞ୍ଚମୀ ବିଭକ୍ତିର ଚିହ୍ନ ରୁରେ ସମସ୍ତ ପଦ ଲୁପ୍ତ ହେଉଛି। ଷଷ୍ଠୀ ତତ୍ପୁରୁଷରେ ସମାସର ଗଠନ ପ୍ରଣାଳୀରେ ବିବିଧତା ରହେ, ଯେପରି ଏଠାରେ ଗାଁର ମୁହଁ ଗାଁ ମୁହଁ, ନଦୀର ଜଳ ନଦୀ ଜଳ, ସେପରି ନାରୀଙ୍କୁ ଶିକ୍ଷା ନାରୀ ଶିକ୍ଷା, ପ୍ରଜାଙ୍କର ତନ୍ତ୍ର ପ୍ରଜାତନ୍ତ୍ର, କର୍ମର ଫଳ କର୍ମ ଫଳ, ମାତୃଙ୍କର ଭାଷା ମାତୃଭାଷା, ମାନବର ଧର୍ମ ମାନବ ଧର୍ମ, ଯୁବକମାନଙ୍କ ସଂଘ ଯୁବକ ସଂଘ ଇତ୍ୟାଦି ଇତ୍ୟାଦି। ଏଇଠାରେ ଗଠନ ପ୍ରଣାଳୀରେ କିଛିଟା ବିବିଧତା ରହେ।
अर्ध मध्य पूर्व अपर प्रभृति पद समस्त पदर पूर्व पद होइथाय जथा चंद्र अर्ध चंद्र अर्ध बा अर्ध चंद्र नईर मझी मझी नई अहनर मध्य मध्यान्न रात्रिर मध्य मध्य रात्र अहनर पूर्व पूर्वान्न अहनर पर अपराह्न सेहीपरि गढ़ा जीव अधराति रातिर अध मध्य देश देशर मध्य इत्यादि इत्यादि मध्यान्न रे अहनर न अपरिवर्तित थिबा बेले पूर्वान्न अपराह्न रे अहन न ण रे परिणत होइछि पूर्वान्न ओ अपराह्न अणत्व विधि नियम अनुसार रु र स ब र इरे न पूर्वरु स्वर वर्ण क वर्ग प वर्ग च ब ह मध्यरु एक बा एकाधिक वर्गर व्यवधान थिले न ण रे परिणत हुए अणत्व विधिर एक अलग भिडियो अछि पिलाने तुम चाहिले ताको देखि पारिबो अणत्व विधि ओ सत्व विधि सेपरि आमे देखिबा आस षष्ठी तत्पुरुष समासरे राजा शब्द समस्त पदरे राजरे परिणत हुए किपरि हंस मानकर राजा राजहंस पथ मानकर राजा राजपथ राजांकर पुत्र राजपुत्र मगधर राजा मगधराज सेहीपरि राजांकर नीति राजनीति एहिपरि स्त्रीलिंगवाचक शब्द समस्त पदरे पुलिंगरे रूपांतरित हुए जथा हंसीर डिम्ब हंस डिम्ब छागीर दुग्ध छाग दुग्ध पूर्व पदरे थिबा षष्ठी विभक्तिर चिन्ह र समस्त पदरे लुप्त हुए अच्छा देखिए सप्तमी तत्पुरुष साहित्य रे निपुण साहित्य निपुण गणित रे पटु गणित पटु विद्या रे निपुण विद्या निपुण गच्छरे पाचिला गच्छ पाचिला अरण्य रे रोदन अरण्य रोदन एठारे रे शब्द थाए पूर्व पदरे थिबा सप्तमी विभक्त चिन्ह रे समस्त पदरे लोप पाए सेही नियम रे गढ़ा जाए हांडीरे रंधा हांडी रंधा संतरण रे पटु संतरण पटु नराधम दुख रे मग्न दुख मग्न बण रे भोजी बण भोजी इत्यादि इत्यादि नज तत्पुरुष नज तत्पुरुष तत्पुरुष समाज रे निषेध अर्थरे व्यवहृत हुए संस्कृत रे नज रो ओडिया हेउछ न एहा एक नास्तिवाचक अव्यय नास्ति सूचक अव्यय साधारणतः न परे स्वर वर्ण थिले न स्थान रे अन्न हुए एवं न परे व्यंजन वर्ण थिले न स्थान रे अ हुए न आबिल अनाबिल न उचित अनुचित सेहीपरि हेब अनसन अनभिज्ञ न अभिज्ञ अनभिज्ञ अनागत न आगत अनागत अनिष्ट न इष्ट अनिष्ट न उन्नत अनुन्नत एठारे न अन्नरे परिणत हेला अन्य पक्षरे न चल हब अचल न कटा अकटा एठारे न अरे परिणत हेला सेहीपरि गढ़ा जाई पारिब अबाट अधुआ अदूर अपाळक अपाठुआ अलगा अमानिया इत्यादि इत्यादि आम भाषा अणर मध्य व्यवहृत अछि न परे स्वर वर्ण बा व्यंजन वर्ण जहाँ था ना कहीं अणर आगमन हुए यथा न ओसारिया अण ओसारिया न हलदिया अण हलदिया इत्यादि न पुरुषा अण पुरुषा इत्यादि शब्द उपपद तत्पुरुष केतेक पद गढ़ापी धातु पूर्व अन्य गोटे पद जोग करा जाए जहाँ को उपपद कहते मधुपान करे जे मधुप मधुपाई कूल बुड़ाए जे कूल बुड़ा एठारे मधु और कूल शब्द धातु पूर्व व्यवहृत होगुड़ी हूँ उपपद एथर जनागला जे उपपद सहित धातु अथवा क्रिया निष्पन्न अन्य पदर जो समास हुए उपपद तत्पुरुष समास कहते हैं गढ़ा जापर शज्ञा साई शज्ञा शयन करे जे शज्ञा साई कुंभकार मनीष खिया मनीष खाए जे मनीष खिया सत्य बदन करे जे सत्यवादी कान रे कुहे जे कान कुहा इत्यादि इत्यादि अलुक समास अलुक समास एक स्वतंत्र समास एथिरे कौन आसे युद्धि स्थिर युधिष्ठिर युद्धि बा युद्ध रे स्थिर जे युधिष्ठिर आगर देखिले समासर समस्त पदरे पूर्व पदरे विभक्ति चिन्ह लुक बा लुप्त हो जाउछि किंतु एठारे युधि सप्तमी विभक्ति होइदिले मध्य समस्त पदरे तार लुक बा लुप्त हेउ नाही तेणु ताकु अलुप्त बा अलुक समास कहा जाए एथरु जानिबो जे जेउ समासर समस्त पदरे विभक्ति चिन्ह लुप्त हुए नाही ताहु अलुक समास कहती एहिपरि आउ कौन गढ़ा जाइ पारिबो बने चर बनरे चरे बा विचरण करे जे बने चर अन्तेवासी अंतररे बास करे जे अन्तेवासी इत्यादि इत्यादि ପିଲାମାନେ ଆଜି ପାଇଁ ଆମେ ଦେଖିଲୁ ତତ୍ପୁରୁଷ ସମାସ ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟ ସମାସ ବିଷୟରେ ଆଲୋଚନା କରିବା ଧନ୍ୟବାଦ।